ପ୍ରଦେଶ ଆମର କୋଟିଆ ପଞ୍ଚାୟତକୁ କବଳିତ କରିବା ପାଇଁ କଳେ ବଳେ କୌଶଳେ ସମସ୍ତ ପ୍ରକାର ଉଦ୍ୟମ କରୁଛି। ଆଜ୍ଞା ଆଜ୍ଞା ଆମର ଫାଟୁ ସିନେରୀ ଗାଁ ଭିତରେ ଫୋର୍ସ ସହିତ ଆସି ପଞ୍ଚାୟତ ଇଲେକ୍ସନ କରିକିରି ଗଲେ ପ୍ରମାଣ ଦେଖେଇବେ ସୁପ୍ରିମକୋର୍ଟରେ ଆଜ୍ଞା ଯେ ତାଙ୍କର ଆଡମିନିଷ୍ଟ୍ରେସନ ଏଇ କୋଟିଆ ଅଞ୍ଚଳରେ ତାଙ୍କର ଚାଲିଛି, ଓଡ଼ିଶା ସରକାରଙ୍କର ଆଡମିନିଷ୍ଟ୍ରେସନ ସହିଛି। ଆଜ୍ଞା ଆଜ୍ଞା କିନ୍ତୁ ଏ ଭିତରେ ଗତକାଲି ଆମର ତାଙ୍କର ଗୋଟେ ଗ୍ରାମ ପଞ୍ଚାୟତ ଅଛି, ତା ନାଁ ହଉଛି କଡମା। ଆଜ୍ଞା କଡମା ପଞ୍ଚାୟତରେ ଆମର ଫାଟୁ ସିନେରୁ ନେଇକି ତଳଗୁମାଣ୍ଡି ପଡ଼େ ନାଣପାଟଣା ପାଖରେ ପୁରା ଲାଗିଛି 18 ଖଣ୍ଡ ଗାଁ ସେ ପଞ୍ଚାୟତ, ଆଜ୍ଞା ଏବଂ ସେ ଗାଁଟା ହଉଛି ଆମର ତୋନା ମୁଠା ଗୋଟେ ଥିଲା ମହାରାଜା ଜୟପୁରଙ୍କର, ଆଜ୍ଞା ସେ ତୋନା ମୁଠାର ଅଂଶ ବିଶେଷ ସେମାନେ ମହାରାଜା ଜୟପୁରଙ୍କର ପ୍ରଜା ଥିଲେ, ଆଜ୍ଞା ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ରହିଛନ୍ତି। ଓଡ଼ିଶା ସରକାର ଏ ଗାଁ ଗୁଡିକୁ କେବେ ହେଲେ ନିଜର ବୋଲି ଭାବି ନାହାନ୍ତି, କେବେ ହେଲେ ଦାବି ଆପତ୍ତି ଉଠେଇ ନାହାନ୍ତି। ଆଜ୍ଞା ବର୍ତ୍ତମାନ ସେ 18ଟି ଗାଁର ଲୋକମାନେ, ସେ ହଉଛି ସାଲୁର ବ୍ଲକ ଅଣ୍ଡରରେ ଆସୁଛନ୍ତି, ସାଲୁର ପଞ୍ଚାୟତ ସମିତିର ଚେୟାରମ୍ୟାନ ଆଜ୍ଞା ମାଳତୀ ଦୋରା ସିଏ ନିଜେ ଡାକିଥିଲେ, ଆମର ଜୟରାମ ପାଙ୍ଗିଙ୍କୁ ଡାକିଥିଲେ, ଆମର ପଟାଙ୍ଗି ବ୍ଲକର ଯେ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ଡାକିଥିଲେ, ଏବଂ ଏମାନେ ସମସ୍ତେ ଯାଇ ସେ ଗାଁରେ ବସି ଗୋଟେ ମିଟିଂ କଲେ ଏବଂ ସେମାନେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶା ସରକାର ତାଙ୍କର ଦାବି ଓଡ଼ିଶା ଭିତରେ ସେମାନଙ୍କୁ ପୁଣି ଥରେ ରଖନ୍ତୁ, ଯେହେତୁ ସେମାନେ ମହାରାଜା ଜୟପୁରଙ୍କର ସାମ୍ରାଜ୍ୟର ଅଂଶ ଥିଲେ। ଆଜ୍ଞା ଏଇଟା ଗୋଟେ ନୂଆ ଖବର ବର୍ତ୍ତମାନ ଆସିଛି, ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାର ଏ ଖବର ପାଇଲା ପରେ ଆ ଉପରେ ବିହିତ ପଦକ୍ଷେପ ନେବେ।